ଭ୍ରମଣ ଯୋଦ୍ଧା ଯେଉଁଠି ଦେଖ କାଦୁଅ ପଚ ପଚ ନଜର ହଟିବ ତ ଦୁର୍ଘଟଣା ହଟିବ। ଏ ହେଉଛି ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଗଡ଼ାରାମାଲ ଗାଁ ରାସ୍ତା ଯାହାକି ଟିକିଏ ବର୍ଷାରେ ବେହାଲ ହୋଇପଡ଼େ। ବର୍ଷର ଅଧା ସମୟ ଏହିଭଳି ନର୍ଦ୍ଦମା ପାଣି ଜମି ରହିଥାଏ ଏଠାରେ, ଫଳରେ ଯାତାୟାତ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ସ୍କୁଲ ଯିବାବେଳେ କୁନି କୁନି ଶିଶୁ ଏହି କାଦୁଅ ସରସର ରାସ୍ତାରେ ଯାଆସ କରନ୍ତି, ଯାହାକି ଅତ୍ୟନ୍ତ ବିପଦ ସଂକୁଳ। ଏଇ ରାସ୍ତାରେ ସବୁ କଚଡ଼ା ଯୁଡ଼ୁ କରି କରି ପାଣି ପଣା ସବୁ ୱାଟର ସପ୍ଲାଇର ପାଣି ସବୁ ଯାଉଛେ ଆର୍ ସବୁ କଦର୍ଜି ହେଇଯାଉଛେ ଆଜ୍ଞା। ସ୍କୁଲ ଅଙ୍ଗନବାଡ଼ି ଅଛେ, ମୁଖ୍ୟ ରାସ୍ତା ଆଜ୍ଞା, ସାଇଡ଼ରେ ଦୁଇଟା ଅଙ୍ଗନବାଡ଼ି ଅଛେ, ଆଗ୍କେ ଆମର ସ୍କୁଲ ଅଛେ, ଆର୍ ପ୍ରତ୍ୟେକ ଗଡ଼ରାମାର ଲୋକ ଆଜ୍ଞା ଏଇ ନଦୀ ଘାଟକେ ସବୁ ଲୋକ ଗାଧି ଯାଏସନ୍, ଆର୍ ମୁଖ୍ୟ ରାସ୍ତା ଗଡ଼ରାମାର ଏଇଟା ଏକା। ଏଇ ରାସ୍ତା ଲାଗି କୌଣସି ଲୋକ ପଞ୍ଚାୟତର ସରପଞ୍ଚ କୌଣସି ମେମ୍ବର ଏଇ ରାସ୍ତାକେ ଆର୍ କୌଣସି ଲୋକ ନାଇଁ ଦେଖବାର ଆଜ୍ଞା। ଖରା ମାସେ ବି ବର୍ଷା ମାସେ ବି ସବୁ ମାସେ ରାସ୍ତାରେ ପାଣି ଥିସି, ଡ୍ରେନ୍ ଫ୍ରେନ୍ ନେଇ ହେବାର, ଗୋଟେ ସାଇଡ଼୍ ଡ୍ରେନ୍ ହେଇଛେ ଗୋଟେ ସାଇଡ଼୍ ନେଇ ହେବାର, ସେଥିର୍ଲାଗି ରାସ୍ତାରେ ସବୁବେଳେ ପାଣି ଥିସି ଯେ ପିଲା ଛୁଆ ଆନାଜାନା ସ୍କୁଲ ବି ଅଛେ ଅସୁବିଧା ହେଉଛେ, ଯିବା ଆଇବାର ଖୁବ ଅସୁବିଧା ହେଉଛେ, କାଦୁଅରେ ସବୁବେଳେ ଆନାଜାନା ଚାଲିଛନ୍। ରାସ୍ତା ସମସ୍ୟା ନେଇ ସିନାପାଲି ବ୍ଲକ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ସୁଫଳ ନାହିଁ। ଏହି ରାସ୍ତା ହେଉଛି ଗ୍ରାମବାସୀଙ୍କ ମୁଖ୍ୟ ରାସ୍ତା। ବସ୍ତିରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଗାଁର ସବୁ ଅଳିଆ ଆବର୍ଜନା ଏଠାରେ ଗଦା ହୁଏ। ସେପଟେ PDDRDA କହିଛନ୍ତି ସ୍ଥାନୀୟ ସିନାପାଲି BDOଙ୍କୁ ନିର୍ଦ୍ଦେଶ ଦେଇ ରାସ୍ତାର ସୁଧାର କରାଯିବ। ଆମେ ପ୍ରଶାସନକେ ଖୁବ ଥର ବି କହିଲୁ ନାଇଁ ଲେଗେ ହେବା ବସନ୍, କିନ୍ତୁ ପଲେଇ ଗଲେ ଆର୍ ସେଟା ନେଇ ହେନେ, ଇଟା ଦୁଇ ତିନ ବରଷନୁ ଅଧିକ ବି ହେଇଗଲାନି ଏଇଟା। ହଏ ଆମେ ପ୍ରଶାସନକେ ଦାବି କରୁଛୁ ଯେ ଆମର ନଦୀ ଘାଟନୁ ଲାଗିକରି ଗାଁର ମୁଖ୍ୟ ରାସ୍ତାର ତାର ମାନେ ଇ ପିପେଲଗଡ଼ ଛକ ପତେ ଡ୍ରେନ୍ ଗୋଟେ ହେଲେ ଆମର ଗାଁଟା ଟିକେ ଭଲ ଉପକୃତ ହେଇପାରତା ବୋଲିକରି ମୁଇଁ କହୁଛେ ଏଇଟା। ହଁ, ଏଇ ଟାଇପ୍ର କମ୍ପ୍ଲେନ୍ ତ ପୂର୍ବରୁ ଆମ ପାଖକୁ ଆସିନାହିଁ, କିନ୍ତୁ ଆମେ BDOଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଇଦେବା ଯେ ଆମର ସେଇ ରୋଡ଼ର ଡେଭଲପମେଣ୍ଟ ପାଇଁ, ଡ୍ରେନେଜ୍ ସିଷ୍ଟମ୍ ପାଇଁ ଯେଉଁ ସ୍କିମ୍ର ହେଉ, ଫାର୍ଷ୍ଟ ଆମେ ଇଞ୍ଜିନିୟରିଂରୁ ଆମେ ମାଟି କାମ କରାଯାଇପାରିବ ଏବଂ ତା ଉପରେ ଆମେ କଂକ୍ରିଟ୍ ୱାର୍କ କରିକି ଆମେ ରାସ୍ତାର ଡେଭଲପମେଣ୍ଟ କରିବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦେଇଦେବୁ BDO ସିନାପାଲିଙ୍କୁ। ତ ଅତି ଶୀଘ୍ର ସେଠି ଆମେ ଡ୍ରେନ୍ ୱିଥ୍ ରୋଡ଼ ବ୍ୟବସ୍ଥା ଆମେ କରିବାର ବ୍ୟବସ୍ଥା କରିଦେବୁ। ରାସ୍ତା ସମସ୍ୟା ସମାଧାନ ଦିଗରେ କାହିଁକି ନିଆଯାଉନି ପଦକ୍ଷେପ? କ'ଣ ଲୋକଙ୍କ କଷ୍ଟ ଆଖିକୁ ଦେଖାଯାଉନି, ନା ସବୁ ଜାଣି ଆଖି ବୁଝିଦେଇଛି ଜିଲ୍ଲା ପ୍ରଶାସନ? ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।